ଏଇ ଯେଉଁ ମହୁଲ ଗୋଟଉଛନ୍ତି, ଖାଲି ମହୁଲ ଏଇ ମହୁଲ ତ ଏଇ ମାସରେ ହୁଏ ମହୁଲ ଗୋଟଉଛନ୍ତି, ଆଉ ବାକି ଦିନ ମାନଙ୍କରେ କ'ଣ କରନ୍ତି? ବାକି ଦିନ କରେ ଆଉ କ'ଣ, ଏମିତି ବିଲ କାମ, ଏମିତି ଆଉ ବିଲ କାମ। ଏସ୍ ଏସ୍ ସି ଗ୍ରୁପ ଅଛି? ଏସ୍ ଏସ୍ ସି ଗ୍ରୁପ ଅଛି ଯେ ମ୍ୟାଡ଼ାମ, କିଛି ମୂଲ୍ୟ ନାହିଁ। ରାସ୍ତା ଥିଲେ ତ କିଛି ହେଇଥାନ୍ତା। ଏସ୍ ଏସ୍ ସି ଗ୍ରୁପ ସେଇଠି ଯେତେବେଳେ ମିଟିଂକୁ ସେ ସଭାଗୃହ କ'ଣ ଡାକନ୍ତି, ସେତେବେଳେ ତ ରାସ୍ତା ନାହିଁ। ବର୍ଷା ଯେତେବେଳେ ହଉଥିବ, ଆମେ ତ ବାହାରି ଯାଇକି ପାରୁନୁ ନା, ସେଇଥିପାଇଁ ସେଇଟା ଯେତିକି ସୁବିଧା କ'ଣ ଏସ୍ ଏସ୍ ସି ଗ୍ରୁପରେ ସୁବିଧା ଲାଭ ଯେତେ ପାଉଛନ୍ତି ସେଇଟା ତ ଆମେ ପାଇପାରୁନୁ। ଆମେ ରାସ୍ତା ଟିକେ ଠିକ୍ ଥିଲେ ତ ଯାଇପାରିଲେ ତ ପାଇବୁ ସେ ସୁବିଧା ଗୁଡ଼ାକ। ରାସ୍ତା ପାଇଁ ଖାଲି ଏସ୍ ଏସ୍ ସି ମାଆ ମାନେ ବାହାରକୁ ଯାଇପାରୁନାହାନ୍ତି, ସେଇ ସମସ୍ୟା ରହୁଛି ନା ଆଉ ରାସ୍ତାକୁ ନେଇକି ଆଉ କ'ଣ କ'ଣ ସମସ୍ୟା ରହୁଛି? ରାସ୍ତାକୁ ନେଇକି ତ ପ୍ରଥମ କାରଣ ହେଉଛି ଆମେ ମେଡ଼ିକାଲ ପ୍ରଥମେ ଯାଇପାରୁନାହୁଁ, ଆଉ ଦ୍ୱିତୀୟ କାରଣ ହେଉଛି ଆମେ ପାଣି ପାଇପାରୁନୁ, ପାଇପ୍ ପାଣି। ଯେମିତି ଆମ ସରକାର ଯେମିତି ବିକାଶର ନାମ ଧରିକି କହୁଛନ୍ତି, ଆମ ଗାଁ ତ ଆପଣ ଚାଲିକି ଆସିଲେ ଆସିଲେ ରାସ୍ତାଘାଟ ଦେଖିଲେ, ଆମେ ବିକାଶର ମୂଲ୍ୟ କେଉଁଠୁ ପାଇଲୁ? କେତେ ବର୍ଷ ହେଲା ଏମିତି ଗାଁ ଲୋକେ ଏମିତି ହନ୍ତସନ୍ତ ହେଉଛନ୍ତି? କେତେ ଏଇଟା ତ ଆପଣ ପୁଅ? ଆଜ୍ଞା ଆଜ୍ଞା। ଆ ପରେ ମଧ୍ୟ ଏଇଠି ଅଛନ୍ତି, 100 ବର୍ଷ ସବୁ ହବ ଏଇଠି ଗ୍ରାମ ଅଛି, ଅଛନ୍ତି ବାସିନ୍ଦା 100 ବର୍ଷ ହେଇଗଲାଣି। ମାନେ ଏମିତି ଯିବା ଆସିବା ରାସ୍ତା, ପାହାଡ଼ିଆ ରାସ୍ତା, ହସ୍ପିଟାଲ କେମିତି କ'ଣ ଯାଆନ୍ତି? ହସ୍ପିଟାଲ ଏମିତି ଖଟରେ, ଯେ ପେସେଣ୍ଟ ଯେତେ ସିରିୟସ ହୁଏ ସେତେବେଳକୁ ଖଟରେ ବୁହିବାକୁ ନେବାକୁ ପଡ଼ୁଛି, ଖଟରେ ବୁହିକି ନେବାକୁ ପଡ଼ୁଛି। ଯେତେବେଳେ ତ ପେସେଣ୍ଟ ଯଦି ବେଶୀ ସିରିୟସ। ଆପଣ ଆପଣଙ୍କର ଏଇ ଜଣେ ପୁଅ ହେଲା, କେମିତି କ'ଣ ଯାଇଥିଲେ ହସ୍ପିଟାଲ? ଆମେ ତ ଏଇଠି ପାହାଡ଼ିଆ ଅଞ୍ଚଳ ବୋଲି ଆମ ମା ଘରେ ଡାକିଥିଲେ ମୋତେ, ମା ଘରେ ରହି ଯାଇଥିଲେ। ଆଜ୍ଞା, ମୁଁ ଯେତେବେଳେ ଡେଲିଭରି ହେବାର 2 ମାସ ଥିଲା ତା ପୂର୍ବରୁ ମୋତେ କହିଲେ ମା ଘରୁ ଡାକିଲେ, ମୁଁ ସିଆଡ଼େ ଯାଇକି ଡେଲିଭରି ହେଇଛି। ଆଚ୍ଛା, ସିଆଡ଼କୁ ପଳେଇଲେ? ଏଇଠି ରାସ୍ତା ଭଲ ନାହିଁ, ଡେଲିଭରି ବେଲେ ପ୍ରୋବ୍ଲେମ ହେବ ବୋଲି କହିଲେ ଆମ ବାପା, ଯେହେତୁ ସିଆଡ଼େ ମୋ ସ୍ୱାମୀ ରଖି ଆସିଲେ। ଆପଣ ଆପଣ କେମିତି କରୁଥିଲେ? ଆପଣଙ୍କର କିଏ ଅଛନ୍ତି ଘରେ? ଅଛନ୍ତି ମା, ଅଛନ୍ତି। ଆପଣ ଏକା ମା ଆଉ ଆପଣ? ଆଚ୍ଛା, ଆପଣଙ୍କର ବି ପୁଅ ଝିଅ ଅଛନ୍ତି? ହଁ, ଝିଅ ଅଛି। କେମିତି ତାର ସେ ଜନ୍ମ ହେଲା ଆଡ଼େ କେମିତି କଲେ ଆପଣ ବି? ନାଇଁ, ଆମେ ମାସେ ଆଗରୁ ସେଠି ଯାଇକି ମା ଘର। ଆଚ୍ଛା, ତମେ ବି ମା ଘର? ମାନେ ସେଇଠି ସମସ୍ତେ ଯାଇକି ମା ଘରକୁ, ମାନେ ପିଲା ହେବା ମାସେ 2 ମାସ ପୂର୍ବରୁ ମା ଘରକୁ ପଳାନ୍ତି ପିଲା? ଏଇ ସବୁ ସ୍କୁଲ ଯାଉଛନ୍ତି, ମାନେ ଅଙ୍ଗନବାଡ଼ି ଯାଉଛନ୍ତି? ନାଇଁ, ଆଉ କୋଉଠି ଅଙ୍ଗନବାଡ଼ି ଅଛି କି? ଅଙ୍ଗନବାଡ଼ି ନାହିଁ? ନାହିଁ ମ୍ୟାଡ଼ାମ, ଏଠି ଅଙ୍ଗନବାଡ଼ି ନାହିଁ। ଏଥର ଭୋଟ ଆସୁଛି, ଆପଣମାନେ ତ ଗାଁର ମହିଳା, ସରକାର କହୁଛନ୍ତି ମା ମାଉସୀଙ୍କୁ ସମ୍ମାନ, ମା ଭଉଣୀଙ୍କୁ ସମ୍ମାନ, ମହିଳାଙ୍କୁ ସମ୍ମାନ, ଆପଣମାନଙ୍କୁ ସତରେ ସମ୍ମାନ ମିଳୁଛି? ନାଇଁ ମ୍ୟାଡ଼ାମ, ଦେଖିବାକୁ ଗଲେ ତ ଆମ ସମ୍ମାନ ମିଳୁନାହିଁ, ମିଳୁନାହିଁ। ଆମେ ତ ସରକାର ସୁବିଧା କୌଣସି ମିଳୁନାହିଁ, ଆମେ ଯାହା ଯୋଉଟା କରିକି ପତ୍ର ସିଲେଇକି ଏମିତି କରିକି ପତ୍ର ସିଲେଇ ଇଏ ସବୁ କରିକି ଚଳୁଛ ନାଇଁ? ଏଥର କ'ଣ ଚିନ୍ତା କରିଛ? ନିର୍ବାଚନ ଆସୁଛି, କ'ଣ ଚିନ୍ତା କରିଛ? ଏଥର ଆମେ ଆମ ଆମ ପଞ୍ଚାୟତ ସାରା, ଆମ ପଞ୍ଚାୟତ କୁଟିକିଆ ମାଜାବାଲି ଗ୍ରାମ ସାରା ଆମେ ଭୋଟ ଦେବୁ ନାହିଁ ବୋଲି ଭାବୁଛୁ। ଆମେ ଭୋଟ ବର୍ଜନ କରିବୁ। ଭୋଟ ବର୍ଜନ କରିଦେବେ ନା? କାହିଁକି ଭୋଟ ବର୍ଜନ କରିବାର କଥା ଚିନ୍ତା କରୁଛନ୍ତି? ନେତା ମନ୍ତ୍ରୀ କେହି ଆସିନାହାନ୍ତି ଗାଁକୁ? ନେତା ମନ୍ତ୍ରୀ ତ ଭୋଟ ପାଇବା ଖାଲି ପ୍ରତିଶ୍ରୁତି ଦେବେ, ହଁ ଇଲେକ୍ସନ ଭୋଟ ପାଇଗଲେ ଆମେ କରିଦେବୁ, ଏ ସେ କେତେ କଥା ସ୍ୱପ୍ନ ଦେଖେଇକିରି, ଆଉ ପରେ ତ ଫୋନ ଲାଗିବାର ନାହିଁ କି ତାଙ୍କେ ତ ପାଦ ମାଡ଼ିବାର ନାହିଁ। କେବେ ଆସିଛନ୍ତି ବିଧାୟକ? କେବେ ଗାଁକୁ ଆସିଛନ୍ତି ବିଧାୟକ? ନାଇଁ ନାଇଁ, ସେ ବିଧାୟକ ସେ ଚକ୍ରମଣି କହନ, ସେ ଆଜ୍ଞା ତ କେବେ ବି ଗାଁ ବି ଦେଖିନାହାନ୍ତି। ଦେଖିନାହାନ୍ତି? ନାଇଁ ଆଜ୍ଞା। ତ ଏଥର କ'ଣ କ'ଣ ଚିନ୍ତା କରିଛ ଏଥର? ଏଥର ଭୋଟ ଦେବୁ ନାହିଁ। ଆଉ ଗାଁକୁ ରାସ୍ତା ନାହିଁ, ଗାଁକୁ ଯିବା ଆସିବା ପାଇଁ ରାସ୍ତାଟିଏ, ଭଲ ରାସ୍ତାଟିଏ ଗାଁବାସୀ ଆଜି ପର୍ଯ୍ୟନ୍ତ ମାଗି ମାଗି ଥକି ଗଲେଣି, ଆଉ ଏଇଥର ଚିନ୍ତା କରିଛନ୍ତି ଭୋଟ ବର୍ଜନ କରିବେ। ଆଉ ଦେଖୁଥିବେ ଏ ଗାଁର ଅବସ୍ଥା କ'ଣ, ଏଠି ଲୋକେ କେମିତି ବଞ୍ଚୁଛନ୍ତି, କେବଳ ଜଙ୍ଗଲ, ପାହାଡ଼, ନଦୀ, ଝରଣା ଏସବୁକୁ ନିଜର କରିଛନ୍ତି, ଆଉ ଏଇଠି ସେମାନେ ଜୀବନ କାଟୁଛନ୍ତି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନ କଲେ ସିନା, କିନ୍ତୁ ଏମାନଙ୍କୁ ନିଜର କରିପାରିଲେ ନାହିଁ, ଏମାନଙ୍କୁ ସୁବିଧା ଟିକେ ଯୋଗାଇ ପାରିଲେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।